ओम नमो भगवते वासुदेवाय, ओम नमो भगवते गुरुदेवाय, ओम नमो भगवते शिशु अनंताय, नम पंकजनाभाय, नम पंकजमालिने, नम पंकजनेत्राय, नमस्ते पंकजाय। विपद सन्तु न शश्वत तत्र तत्र जगत गुरु भवतो दर्शनम जतस्यात् अपूर्ण भवदर्शनम। जय शिशु अनंत राजा राम, जय सुत सनातन कल की राम, जय शिशु अनंत राजा राम, जय सत्य सनातन कल की राम, जय शिशु अनंत राजा राम, जय सत्य सनातन कल की राम, जय शिशु अनंत राजा राम, जय सत्य सनातन कल की राम, जय शिशु अनंत राजा राम, जय सत्य सनातन कल की राम, जय शिशु अनंत राजा राम, जय सत्य सनातन कल की राम, जय शिशु अनंत राजा राम, जय सत्य सनातन कल की राम, जय शिशु अनंत राजा राधे राधे, सत्य सनातन कल की राम, जय शिशु अनंत राजा राम, जय सत्य सनातन कल की राम, जय शिशु अनंत राजा राम, जय सत्य सनातन कल की राम। परमाराध्य परम प्रेमय चिन्मय चिदिघन चिदानंद रूपी प्रात स्मरणीय गुरुदेव विश्वप्रेमी बलियांकर अभयचरण अरविंदर ये सेवक प्रणाम नवेदन करुच्ची। तो सहित अगणित श्रद्धाबंधु मानू सेवक प्रणाम नवेदन करुच्ची। प्रभातर समय आनंदर समय शांत कांत परिवेश, ये शांत कांत परिवेश चिन्मय चिदिघन चिदानंद रूपी से गुरुदेव को इष्टदेव को आपण माने स्मरण करूँ। उठिला मात्रे के आपण बसीजे जोड़ी बसी था, जो बेड उपर बसी था, जो जगार बसी था, गाधे न था, कौन है मंत्र भितर से मन भितर जदि प्रति भावना अच्छी से भावना आप गाई उठतु। जाग हे अनंत तुम्हें जागी उठ धरा थामे, जाग हे अनंत तुम्हें जागी उठ धरा थामे, सिखाई दिया हे प्रभु ए संसार सार कर्मे, सिखाई दिया हे संसार सार कर्मे, देखा थरे शंख चक्र गदा पद्म हस्ति तुमे, देखा थरे शंख चक्र गदा पद्म हस्ति तुमे, देखाई दिया सकती हे मूढ़र मर्मे मर्मे, देखाई दिया सकती हे मूढ़र मर्मे मर्मे, कल की राम मूर्ति तुम्हें देखेना पाप नयने, कल्की राम मूर्ति तुम्हें देखेना पाप नयने, आरतना सनबाना
ରାଧାମୀ ଆରତନା ସନବାନା ବୋଲାଇଛ ଧରାଧାମୀ ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ ତୁମ୍ଭ ଶୀତରଣ ଯାଇ ମିଶି ଯାଉ ତୁମ୍ଭ ନାମେ ତୁମ୍ଭ ଶୀତରଣ ଜାଗରେ ଅନନ୍ତ ତୁମେ ଜାଗି ଉଠ ଧରାଧାମୀ ଜାଗରେ ଅନନ୍ତ ତୁମେ ଜାଗି ଉଠ ଧରାଧାମୀ ସେଇ ଅନନ୍ତ ଶକ୍ତିର ସାମର୍ଥ୍ୟର ଅଧିକାରୀ ସେଇ ଅନନ୍ତଙ୍କୁ ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସେଇ ନୃସିଂହ ରାମ ଜଗନ୍ନାଥ କୃଷ୍ଣ ଚୈତନ୍ୟ ସମନ୍ୱୟକୁ ତମେ ହୃଦୟ ଭିତରେ ଜାଗ, ତମେ ନିଜ ଭିତରେ ଜଗାଅ। ଆଉ ଯେତେବେଳେ ସିଏ ଜାଗି ଉଠିବେ ସେତେବେଳେ ଆପଣଙ୍କ ଜୀବନରେ ଖୁସିର ଲହରୀ ଖେଳିଯିବ। ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ। ଏ ଜୀବନର ଭୁଲ ପାଇଁ, ଜୀବନ ଅଛି ମାନେ ଭୁଲ ରହିବ ନିଶ୍ଚିତ ଭାବରେ, କ୍ଷମା ଦିଅ ହେ ଗୋସାଇଁ। ମୁଁ ମୋ ଭୁଲକୁ ବୁଝିପାରୁଛି, ଆପଣ କ୍ଷମା ଦିଅନ୍ତୁ। ଆପଣମାନେ ସକାଳୁ ଏତିକି ପ୍ରାର୍ଥନା କରିବେ, ଲାଟ୍ରିନ୍ରେ ଥାନ୍ତୁ, ବାଥରୁମ୍ରେ ଥାନ୍ତୁ, ବେଡ଼ରୁମ୍ରେ ଥାନ୍ତୁ, ଯେଉଁଠି ଥାନ୍ତୁ, ଶିବା କହୁଛନ୍ତି ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନ ଗିରି ଆକାଶ ସବୁଠାରେ ତୁମ ଲୀଳା ଅଛି। ତୁମ ଲୀଳା କେଉଁଠି ନାହିଁ ବୋଲି କି କହିପାରିନି, ସବୁଠି ତୁମ ଲୀଳା ଅଛି। ଯଦି ସବୁଠାରେ ତୁମ ଲୀଳା ଅଛି, ତୁମେ ଚାହିଁଲେ ହିଁ ଆମକୁ ରକ୍ଷା କରିପାରିବ। ତେଣୁ ପ୍ରିୟ ସଜ୍ଜନ, ଏଇ ଲୀଳାକୁ ଦୃଷ୍ଟିଗୋଚର କରେଇବା ପାଇଁ, ଏ ଲୀଳାକୁ ଆମକୁ ଦେଖେଇବା ପାଇଁ, ଆମକୁ ଶିଖେଇବା ପାଇଁ ଭଗବାନ ଏ ଧରାଧାମକୁ ଆସିଛନ୍ତି। ଏବଂ କ'ଣ କରୁଛନ୍ତି, ଆନନ୍ଦେ ଗୀତ ବେଣୁ ଧ୍ୱନି ଗାଇ ଗୋପସା ସଙ୍ଗେ ଘେନି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆନନ୍ଦରେ ଗୋପୀ ଗୋପାଳ ମାନଙ୍କ ସହିତ, ସାଙ୍ଗ ପିଲାମାନଙ୍କ ସହିତ ବେଣୁ ବାଦ୍ୟ ବଜାଉଛନ୍ତି, ସିଙ୍ଗା ବାଦ୍ୟ ବଜାଉଛନ୍ତି। ଇଏ ସବୁ ବାଦ୍ୟ ବଜାଇକି ଆନନ୍ଦରେ ହସି ଉଠୁଛନ୍ତି, ଖେଳି ଉଠୁଛନ୍ତି। କାହିଁକି, ଇଏ ଗୋଟେ ଆନନ୍ଦ ଆଉ ଭଗବାନ ଆଜି ତାଙ୍କ ସହିତ ଆନନ୍ଦ କରୁଛନ୍ତି। ତା ଭିତରେ କଂସ କ'ଣ କରିଛନ୍ତି, କଂସ ପ୍ରତିକ୍ଷଣରେ ଚେଷ୍ଟା କରୁଛନ୍ତି, କ'ଣ କେମିତି ମୁଁ ଯେ କୃଷ୍ଣଙ୍କୁ ମାରିବି, କାରଣ ମୋର ଅଷ୍ଟମ ଗର୍ଭର ସନ୍ତାନ ମୋତେ ଯଦି ମାରିବ, ମୁଁ ଜାଣିଛି ସିଏ ବୃନ୍ଦାବନରେ ବଢ଼ୁଛି ବର୍ତ୍ତମାନ, ତାକୁ କେମିତି ମୁଁ ମାରିବି, ମାରିବାର ଚିନ୍ତନ କଲେ। କିନ୍ତୁ ଭଗବାନ କୃଷ୍ଣ ମାରିବାର ଚିନ୍ତନ କରୁନାହାନ୍ତି, ତାରିବାର ଯିଏ ଆସିଲା ମାରିବା ପାଇଁ ତାଙ୍କୁ ତାରୁଛନ୍ତି। ସେ କାହାର ଅହିତ ଚିନ୍ତା କରୁନାହାନ୍ତି, କିନ୍ତୁ ତାଙ୍କ ପାଇଁ ଜଣେ ଅହିତ ଚିନ୍ତା କରୁଛନ୍ତି। ଗୋଟେ ପରେ ଗୋଟେ ଅସୁରମାନଙ୍କୁ ପଠାଉଛନ୍ତି, ନିଜର ସାମର୍ଥ୍ୟକୁ ପରୋପକାରରେ ବ୍ୟବହାର କରିବା ସମୟରେ ସେ ପରୋପକାର କରିପାରୁନାହାନ୍ତି, ଓଲଟି କ'ଣ କରୁଛନ୍ତି ଆପଣ ଦେଖନ୍ତୁ, ଦୁଃଖର କାରଣ ହେଉଛନ୍ତି। ଯେଉଁ ସାମର୍ଥ୍ୟ ଅଛି, ସେ ଯେଉଁ ସାମର୍ଥ୍ୟ ଦ୍ୱାରା ସେ ପରର ଉପକାର କରିବେ, ସେ କଥା ସିଏ ନ କରିକି, ସେ କଥା ସିଏ ନ ବୁଝିକି କେମିତି ମାରିବେ, ସେଇଥିପାଇଁ ସିଏ ଲାଗିବ। ଯଦି ସିଏ ଯଦି କହିଥାନ୍ତେ ଏ ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ ମିଶିଯାଉ ତୁମ୍ଭ ନାମେ, ସେ କ୍ଷମା ଚଳ ମାଗିବା ପାଇଁ କଂସ ଏତେ ଅହଙ୍କାର ଭିତରେ ବୁଡ଼ିଛନ୍ତି ଯେ ସେ କ୍ଷମା ଭୁଲଟା କରୁଛନ୍ତି, ପୁଣି ଭୁଲ ପରେ ଭୁଲ କରି ଚାଲିଛନ୍ତି, କିନ୍ତୁ କ୍ଷମା ମାଗିବା ପାଇଁ ଗୋଟେ ପାଦ ମଧ୍ୟ ଆଗକୁ ବଢ଼ଉନାହାନ୍ତି।
ତେଣୁ କ'ଣ ହବ ଜାଣିପାରିଲେ ବଳରାମ ଜାଣିପାରିଲେ ଆମେ ଯେଉଁ କେଉଁଦିକା ଖେଳ ଖେଳୁଛନ୍ତି ଇଆ ବି ତ ଜଣେ କିଏ ଅଛି ଯମୁନା ଜଳ ବୃକ୍ଷ ମୂଳେ ପବନ ବହିଶି ତଳେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ବନ କୁସୁମ ପରିମଳ ଦେଖି ସାନନ୍ଦ ଆଦି ମୂଳ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ବାଳକ କ୍ରୀଡ଼ା ସାବଧାନେ କୃଷ୍ଣ ବିଜୟ ବୃନ୍ଦାବନେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଶିରେ ଗୁଞ୍ଜରା ଜାମୁ ଡାଳି ରତ୍ନଭୂଷଣ ଫୁଲମାଳି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଗୋପାଳ ବର ହସ୍ତବକ ଧାତୁଭୂଷଣ ରଙ୍ଗରେଖ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଅତି ଆନନ୍ଦରେ ସୁଲୁସୁଲିଆ ପବନ ବହୁଛି ତା ଭିତରେ ଇଏ ଗୋପ ବାଳକମାନେ ଖେଳୁଛନ୍ତି ଆନନ୍ଦ କରୁଛନ୍ତି ଆନନ୍ଦ ବିନୋଦରେ ଭଜୁଛନ୍ତି ଏହି ସମୟରେ କ'ଣ ହେଲା ନା କୃଷ୍ଣର ସଙ୍ଗେ ନୃତ୍ୟ କରି ବୁଲନ୍ତି ବୃନ୍ଦାବନେ ହେରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କେବଳ କୁଆରେ ଧରି ଡାକନ୍ତି ବାହାନଦ କରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ ଫଳ ତୋଳିଲେ ନାନା ଚାକେ ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ ଜାଣିଛନ୍ତି କୃଷ୍ଣଙ୍କର ଭାବ ପ୍ରେମର ଧାରାକୁ ଆଉ କହୁଛନ୍ତି ଆରେ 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 ଦେଖ ବଳରାମ କହୁଛନ୍ତି କୃଷ୍ଣ କାହ୍ନା ତୁମେ ଦେଖ ଇଏ ଆଉ ଜଣେ ରାକ୍ଷସ ଆସିକି ପହଞ୍ଚିଲେଣି ଆମକୁ ମାରିବା ପାଇଁ ରେ ଇଏ କିଏ ଇଏକୁ ଟିକେ ଧରିବାର ଅଛି ଦେଖିବା ଇଏ କ'ଣ ଆମର କରିବ ଇଏ ପ୍ରଳମ୍ବାସୁର ଇଏ ଆମକୁ କେମିତି ମାରିବ ଦେଖିବା ଜାଣିସାରି କ'ଣ କଲେ ନା ଘୋଡ଼ା ଖେଳ ଖେଳିଲେ ଘୋଡ଼ା ମାନେ ଜଣେ ଯିଏ ହାରିବ ସିଏ ଘୋଡ଼ା ହେଇକି ଜଣକୁ ବସେଇକି ନେଇକି ଯିବ ଇଏ ପ୍ରଳମ୍ବାସୁର କ'ଣ କରିଛନ୍ତି ସିଏ ଗୋଟେ ଅଳ୍ପ ବୟସର ବାଳକ ହେଇକି ଆସିକି ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି ବଳରାମ ଠାରି କହୁଛନ୍ତି କହିଲେ ଦେଖେ ରେ ବାପା ସବୁ ତୁ ଗୋଟେ ଗୋଟା ମାରିଲୁନୁ ମୁଁ ଗୋଟେ ଗୋଟେ ମାରିବାର ଥର ମୁଁ କାହିଁ ବସିବି କାହିଁ ଦେଖିବା ଇଏ କେତେ ମାରଣା ହେଇଛି ମୁଁ ଜାଣିବି ଆଉ ଇଏ ପ୍ରଳମ୍ବାସୁର କ'ଣ କରିଛନ୍ତି ସେ ଛୋଟ ପିଲାମାନଙ୍କ ସହିତ ଖେଳୁଛନ୍ତି ଜାଣିଶୁଣିକି ସେ ଖେଳରେ ସିଏ ହାରିଗଲେ ତାଙ୍କ ଉପରେ ବସିବ କିଏ ବଳରାମ ବସିବେ ଖେଳଟା ହେଉଛି ଯେତେବେଳେ ବଳରାମଙ୍କର ପ୍ରଳମ୍ବାଙ୍କର ବର୍ତ୍ତମାନ ଚାଲିଛି ଏଇଠି ପ୍ରଳମ୍ବାସୁର ହାରିଗଲେ ଅଳ୍ପ ବୟସର ବାଳକ ଭଳି ଦେଖାଯାଉଛନ୍ତି ହାରିଗଲେ କହିଲେ ଆଚ୍ଛା ପ୍ରଳମ୍ବାସୁର ମନେ କହୁଛି ଆଚ୍ଛା ଏଇଠୁ ନେଇକି ଆଗେ ଗୋଟେ ଆଗେ ମାରିକି ଦେଖେଇଦେବି ସେ କୃଷ୍ଣଙ୍କୁ ଆଗେ ଭୟଭୀତ କରେଇଦେବି କ'ଣ କରିପାରୁଛି ମୁଁ ଜାଣିବ ସିଏ ଏଇଠୁ ବଳରାମ କ'ଣ କଲେ ନା ପ୍ରଳମ୍ବାସୁର ଉପରେ ବସିଲେ ସିଏ ଘୋଡ଼ା ହାତୀ ହେଇକି ଏମିତି ଏମିତି ଧୀରେ ଧୀରେ ଚାଲି ଚାଲି ଗଲା ଧୀରେ ଧୀରେ ଆଉ ଟିକେ ଆଗକୁ ନେଇଗଲା କ'ଣ ସେଡ଼େ କୁଆଡ଼େ ଗଲେଣି କ'ଣ ବଳରାମ ଜାଣିପାରୁଛନ୍ତି ଆରେ ମୋତେ ଇଏ ବସେଇକି ନେଉଛି ବଡ଼ ଚାଲାକ ହୋଇଏ ତକ୍ଷଣେ ନୂର୍ଯ୍ୟ ରୂପ ଧରି ଅସୁର ଗଗନେ ସଞ୍ଚରି ଏମିତି ଓଜନ ହେଇଗଲେ ବଳରାମ ସେ ଭାରାକୁ ଆଉ ସହିପାରିଲେନି ସେ ଭାରାକୁ ଆଉ ଟେକି ପାରିଲେ ନାହିଁ ମନେ ମନେ ଚିନ୍ତା କରୁଛନ୍ତି ଇରେ ବର୍ତ୍ତମାନ କ'ଣ ଇଏ କ'ଣ ଏତେ ଓଜନ ହେଇଗଲାଣି କ'ଣ ଗୋଟିଏ ମେରୁ ଜେନେ ଭାର ଚଳି ନ ପାରିଲା ଅସୁର ଗୋଟିଏ ମେରୁ ମାନେ କୋଟିଏଟା ପାହାଡ଼ ଯେତେ ଓଜନ ସେଇଭଳି ଓଜନ ହେଇଗଲା ଯେତେବେଳେ ଓଜନ ହେଇଗଲା ଆଉ ସେତେବେଳେ କଷ୍ଟ ଯନ୍ତ୍ରଣା ପଡ଼ିଲେ ରାକ୍ଷସମାନେ ନିଜର ମାୟା ରୂପକୁ ପରିତ୍ୟାଗ କରନ୍ତି ଆପଣମାନେ ଜାଣିଥାନ୍ତୁ ଗୋଟେ କଥା ଯେତେବେଳେ ଆପଣ କୌଣସି ଏକ ବ୍ୟକ୍ତିକୁ କ୍ରୋଧାନ୍ୱିତ କରେଇଦେବେ ସେତେବେଳେ ସିଏ ଯେଉଁ ଛଦ୍ମବେଶର କଥା କହୁଥିବ ତା କଥାଟା ସବୁ ବାହାରିକି ଚାଲି ଆସିବ
तक्षणी निज रूप धरि असुर गगने संचरी नीलजी मुत देह कांति रत्न भूषण झटकन्ति गोविंद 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 पदु गड़ुछि मकरंद स्वभावि नाना अलंकार तेजे विराजिला असुर गोविंद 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 पदु गड़ुछि मकरंद यबा देवा कटांतर जहार कंधे हलधर गोविंद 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 पदु गड़ुछि मकरंद बिजुली जेने कला मेघे जैसने शशांकर लागे गोविंद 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 पदु गड़ुछि मकरंद मुष्टिये प्रहारिले मुने वज्रजेशने गिरिखंडे गोविंद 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 पदु गड़ुछि मकरंद देखिले ओजन करी आउ नहीं पारिलानी ऊपर को नौ था भारा बढ़ी बढ़ी चली थाए ऊपर तांगे मड चलला ये देखी गोट बड़ विधाटे बलराम देखी माइले जो बड़ विधाटे माइले से ये पहाड़ फाटिला अपने ये फाटिला विशाल काय रूप आहरी है तथापि ताड़ चलला पुणी गोटे पहार मारे पुणी फाटिला एमती एक विधा मारे मुसल हाथ तो गोटे मुसल मारे से फाटिगले देखिए चकित तो गप पुए स्वर्गे थे देवताए कहे आए बलराम हाथुरी यार मुक्ति पाइबार मुक्ति पाइला असुर ये असुर आज प्रलंबा असुर आज मृत्युवरण सीटी कला ये कौन कौन समस्ते सकाळे साधु साधु भणी पुष्प सिंचिले देवे आणी गोविंद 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 पदु गड़ुछि मकरंद बलदेवंकु धरि कोळे तुमन जंती गोपबाळे गोविंद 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 पदु गड़ुछि मकरंद प्रलम्बासुर धरिके एटी कौन मारि सारा परे प्रलम्बासुर आ सारा परे गोपबाळक माने धरिकी बलराम को आणिले कोळरे बसौछन्ती देखु भाई सांग सांग भितर भाई भाई भितर केतनी प्रेम तांगु चुंबन दउछन्ती कहला आहारे तू केते बड़ कष्ट सहिलु आमो पाई तू केते बड़ कष्ट सहिलु आमुकु तेते बड़ विपद रे बंचै देलु चुंबन जंती गोपबाळे चुंबन जंती गोपबाळे गोविंद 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 मधु गड़ुछि मकरंद कि आनंद होउछन्ती अवनी होइला आनंद श्रीराम चरणी विश्वास गोविंद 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 पदु गड़ुछि मकरंद प्रलम्बासुर को मारि सारा पर बाल मूरती आदि कंद ये बाल मूरती ये बाल मूरती माने अल्प वयसर बाल मूरती आदि कंद आज आनंद होउछन्ती गोटे राक्षस को मारिले देखु सेतेबेले पर्यंत ये छद्मवेश धारण करितले जेतेबेले पर्यंत से मारी पारी नाहंती छद्मवेशरु जेतेबेले देखिले आ पारिबे नाही से रिजर काया विस्तार करिकी भारिले बलराम तांको मारिले देवता माने खुशी हेले साधु साधु बोली कहिले एवं तांग सांग माने खुशी हे गेले आम समाज भितरे आमे आम बल आमर शक्ति सामर्थ्य को आमे केते बेले अन्य को रक्षा करिवा पई खर्च करूचे कि ये गोटे बड़ प्रश्न आम पई आमे जिम जाऊचे आमे जिम जाए बड़ बड़ चेहरा करूचे
ଭଲ, ଶରୀରକୁ ସୁସ୍ଥ ରଖିବା ଭଲ, କିନ୍ତୁ ଆମେ ଯେମିତି ଚେହେରାଟିକୁ ଆମେ ଅନ୍ୟର ଆକର୍ଷଣ କରିବା ପାଇଁ ଦେଖାଉଛେ, ସେ ଆମ ଚେହେରା ଦ୍ୱାରା, ଆମର ରୂପ ଦ୍ୱାରା, ଆମର ଶକ୍ତି ସାମର୍ଥ୍ୟ ଦ୍ୱାରା ଅନ୍ୟର ମଙ୍ଗଳ କରିଛେ ତ, ଗୋଟେ ଅସହାୟ ମଣିଷର ସହଯୋଗ କରିଛେ ତ, ଯଦି କରିଛେ ତେବେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଯଦି ନ କରିଛେ ତେବେ ଆପଣମାନେ ପ୍ରଚେଷ୍ଟା କରିବେ ଏସବୁ କାର୍ଯ୍ୟ କରିବା ପାଇଁ, କାରଣ ସମାଜର ସୁରକ୍ଷାର ଦାୟିତ୍ୱ ହେଉଛି ଆଜିର ଯୁବପିଢ଼ିମାନଙ୍କର, ଏବଂ ଆଜିର ଯୁବପିଢ଼ିମାନେ ହିଁ ଚାହିଁଲେ ଏ ସମାଜକୁ, ଏ ପରିବେଶକୁ, ଏ ଦେଶକୁ, ଏ ରାଜ୍ୟକୁ ଉତ୍ତମ ଭାବରେ ଗଠନ କରିପାରିବେ ଏବଂ ପରିବାରକୁ ହସେଇ ପାରିବେ। ଭାଗବତରେ ସେଥିପାଇଁ ମୂଳଠୁ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଅଛି, ଏ ଦିବ୍ୟ ଜ୍ଞାନକୁ ନେଇକି ଦେଖି ସନ୍ତୋଷ ଭଗବାନ। ଭଗବାନ ସନ୍ତୋଷ ସେତେବେଳେ ହେବେ ଯେତେବେଳେ ଦିବ୍ୟ ଜ୍ଞାନ ଆମ ଭିତରେ ସୃଷ୍ଟି ହେବ, ଦିବ୍ୟ ଜ୍ଞାନ। ଏଇ ଦିବ୍ୟ ଜ୍ଞାନ ଦ୍ୱାରା ଭଗବାନ କ'ଣ ହେବେ ନା ସନ୍ତୁଷ୍ଟ ହେଇଯିବେ। ତେଣୁ ହେ ପ୍ରିୟ ସଜ୍ଜନ, ଆପଣମାନେ ବି ମଧ୍ୟ ପ୍ରଚେଷ୍ଟା କରନ୍ତୁ, ଏଇ ଓଡ଼ିଶା ମାଟିରେ ଯେଉଁ ମହିମା ଧର୍ମ ସେଠି କ'ଣ କୁହାଯାଇଛି, ଗୁରୁ ଅଲେଖ ମହିମା ରଖ ଆମେ ଡାକୁଛୁ ପିଲା ବାଳକ, ଗୁରୁ ଅଲେଖ ମହିମା ରଖ ଆମେ ଡାକୁଛୁ ପିଲା ବାଳକ, ବିଦ୍ୟା ଦିଅ ବୁଦ୍ଧି ଦିଅ ଜ୍ଞାନ ଦିଅ ଆୟୁଷ ଦିଅ, ବିଦ୍ୟା ଦିଅ ବୁଦ୍ଧି ଦିଅ ଜ୍ଞାନ ଦିଅ ଆୟୁଷ ଦିଅ, ଗୁରୁ ନାଦି ମହିମା ଗାଦି ତିନି ଭୁବନକୁ ଯାଇଥିବେ, ଗୁରୁ ନାଦି ମହିମା ଗାଦି ତିନି ଭୁବନକୁ ଯାଇଛି ଭେଦି। ତିନି ଭୁବନ ଯାଇଛି ଭେଦି ମାନେ ଏ ଶରୀର ଭିତରେ ତିନି ଭୁବନ, ଇଏ ବିଶ୍ୱ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଇଏ ତିନି ଭୁବନକୁ ଭେଦି ଯାଇଛି, କିନ୍ତୁ ବାସ୍ତବରେ ଇଏ ସିନା ଭେଦିଛି ପ୍ରଭୁଙ୍କର ସତ୍ତା, ପ୍ରଭୁଙ୍କର ନାମ ସିଏ ଚିନ୍ତନ କରୁଛନ୍ତି, ମହିମା ଆଲୋକ କହୁଛନ୍ତି, ସବୁ ଇଏ ଭେଦିଛି, କିନ୍ତୁ ଆମେ କେତେ ପର୍ଯ୍ୟନ୍ତ ଭେଦିଛେ। ଆଜିର ସକାଳରେ, ପବିତ୍ର ସକାଳରେ ଏଠି ସେବକ ଆପଣମାନଙ୍କୁ ମଧ୍ୟ ନିବେଦନ କରିବ, ଆମେମାନେ ମଧ୍ୟ ଚିନ୍ତନ କରିବା ଆମ ଜୀବନରେ ଆଧ୍ୟାତ୍ମିକତା କେତେ ପର୍ଯ୍ୟନ୍ତ ଆମେ ଭେଦିଛେ, ଆମେ କେତେ ଭାବର ସହିତ, ପ୍ରେମର ସହିତ ତାଙ୍କ ନାମ, ତାଙ୍କର ଗୁଣଗାନ କରୁଛେ। ମୋ କୃଷ୍ଣ ଏ ସଂସାରକୁ ଆସିଲେ, ମାନବୀୟ ଲୀଳା କରିଲେ, ଗୁପ୍ତ ଲୀଳା କରୁଛନ୍ତି, ସେ ଲୀଳା ଆଜି ସବୁଆଡ଼େ ପ୍ରକାଶିତ। ତେଣୁ ପ୍ରିୟ ସଜ୍ଜନମାନେ, ଏଇ ବାଳ ଲୀଳା, କୃଷ୍ଣଙ୍କର ବାଲ୍ୟକାଳର ଯେଉଁ ଲୀଳା ହେଉଛି, ସେ ଲୀଳାକୁ ଆପଣ ଶ୍ରବଣ କରନ୍ତୁ ଏବଂ ଆପଣଙ୍କ ହାତରେ କାମ କରନ୍ତୁ, ନାମ କରନ୍ତୁ, ଏବଂ ସେଇଭଳି ନାମ କରନ୍ତୁ, ସେଇ ନାମ ଦ୍ୱାରା ଯେମିତି ଆପଣଙ୍କର ଜୀବନ ହସି ଉଠିବ, ଆପଣଙ୍କର ପରିବାର ହସି ଉଠିବ, ଏବଂ ଏ ସାରା ସଂସାର ହସି ଉଠିବ। ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଲା, ଯଶୋଦା ନନ୍ଦନ ମୁରଲିୱାଲା, ଯଶୋଦା ନନ୍ଦନ ମୁରଲିୱାଲା, ଯଶୋଦା ନନ୍ଦନ ମୁରଲିୱାଲା, ଯଶୋଦା ନନ୍ଦନ ମୁରଲିୱାଲା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଲା, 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 ଯଶୋଦା ନନ୍ଦନ ମୁରଲିୱାଲା, ଯଶୋଦା ନନ୍ଦନ ମୁରଲିୱାଲା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଲା, ଶ୍ରୀକୃଷ୍ଣ ନନ୍ଦ ଲାଲା ବାଲ ଗୋପାଲା।